कोई दिन पापा ने कौन ये तो कोई दिन ସେଠିକି ଅନ୍ ନେଇଯିବା ସେଇଠିକି ଅନ୍ ନେଇଛି ସକାଳୁ କିଛି କାମ ନାହିଁ ଉଠିଲା ବୁଲି ଚାଲ ଚାଲ ମତେ ବୁଲେଇ ନିଅ ବୈଜନାଥଙ୍କର ହରି ଛଡା ଆଉ କୀର୍ତ୍ତନ ନାହିଁ ଯିବାନି ଆମେ ଯିବାନି ମାମା ପାଖକୁ ଆସି ଅପା ପାଖକୁ ଶୋ ଅପା ପାଖରୁ ଆସି ମାମା ପାଖକୁ ଶୋ ଏଇ ଚାଲିଛି ଏଇ ଚାଲିଛି ତୋର ଏମିତି ହେଇଗଲା ଜନ୍ମରୁ ସେ ମତେ ମାନେ ବିଦେଶ ଭଳିଆ ଜାଣିପାରିଲା ନାହିଁ ସେ ରହିବନି ଏକୁଟିଆ ବାପା ମା ପାଖରେ ସମସ୍ତେ ରହିଲେ ରହିଲା ବାଙ୍ଗୁଳି ବେଙ୍ଗୁଲି ରହିଲା ହେ ବେଙ୍ଗୁଲି ପରେ ପରେ ଗାଣିଆ ସେ ମୋଟେ ନାଣ୍ଡୁ ସବୁବେଳେ କଣ ହେଇଛି ତାକୁ କହିବନି ଆଉ ରହିବନି ସେ ଗହଳି ଦରକାର ତାକୁ ସବୁବେଳେ ସବୁବେଳେ ତାର ଗହଳି ତଳେ ବୁଲୁନ କାନ୍ଦିବ ହେଇକି କାନ୍ଦିବ ଆଇକି ଦେଖୁଛି ଆଇ କଣ ହେଇଛି କଣ ହେଲା କଣ କହିଲେଣି ସକାଳୁ ସକାଳେ ଟିକେ ଯିବ ପଦାକୁ ଏଇ କଥା ଆଉ ନାଚ ନାଚ ହେଲା ନାଚ ନାଚ ହେଲା ଉଠିଲା ପରିଶ୍ରମ ଆରମ୍ଭ ଉଠିଲା ପରିଶ୍ରମ ପରିଶ୍ରମୀ ପିଲାଟା ଯୋଉ କହୁଛ ଇଏ ଉଠିଲା ପରେ ତାର ହାତ ଗୋଡ ବନ୍ଦ ଅଛି ଉଠିବ ନାଚିବ ପରିଶ୍ରମ ପରିଶ୍ରମୀ ପିଲାଟା କଣ ହେଲା କଣ ହେଲା କୁଆଡେ ଗୋଟେ ଯିବ ଓଇ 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 ଆସ ଯିବା ଆସ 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 ଯିବା ଜେଜେ ଆଜି ଘରକୁ ପଳେଇବ ଆଉ 2 ଦିନ ହେଲା ବୁଲୁଥିଲା ଯାଇକି ଜେଜେ ଆଜି ଗାଁକୁ ପଳେଇବ ମୁଁ ଏକୁଟିଆ କଣ ଫେର ଘରେ ପୁରେଇ ଦେଇକି ଯିବେ ସବୁ ଅଫିସ ଆଜି ତ କୁଆଡେ ନେଇପାରିବନି ଫେର ଘରେ ପଶିକି ରହିମି ନେଇଯାଉଛି ବେଳେ ବେଳେ ଖରାକୁ ନେଇଯାଉଛି ବୁଲେଇ ଆଣୁଛି ନେଇକି ମୁଣ୍ଡା ସବୁଡା ଆଉ ଟିକେ ବଢିଗଲେ ମାମାକୁ ଛାଡିବା ପାଇଁ ଯିବ ସଇଲା ଆଉ ହଁ ତୁ ସିଆଡେ କୁଆଡେ ଯିବୁ ଏପ୍ରିଲ ମାସ ବେଳକୁ ଚାଲିବ